ଯାଜପୁର ଜିଲ୍ଲା ହରିପୁରସ୍ଥିତ ଡିଏସ୍ଆଇ ଗୋପୀନାଥପୁରଠାରେ ଏକ ନୂତନ ଚକ୍ଷୁ ହସ୍ପିଟାଲ ସ୍ଥାପନ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଗୋପୀନାଥଜୀଉ ହସ୍ପିଟାଲ ଟ୍ରଷ୍ଟର ଆନୁକୂଲ୍ୟରେ ଏକ ନୂତନ ଚକ୍ଷୁ ହସ୍ପିଟାଲ ନିର୍ମାଣ ହେବ ଆଉ ଏନେଇ ଟ୍ରଷ୍ଟର ମୁଖ୍ୟ ତଥା ଚକ୍ଷୁ ବିଭାଗ ମୁଖ୍ୟ ଡକ୍ଟର ଅମୂଲ୍ୟନାଥ ସାହୁଙ୍କ ତତ୍ତ୍ୱାବଧାନରେ ଏହାର ଶୁଭ ଶିଳାନ୍ୟାସ କରାଯାଇଛି। କାର୍ଯ୍ୟକ୍ରମରେ ଗ୍ରାମର ମୁରବୀ ଦୁର୍ଯ୍ୟୋଧନ ସାହୁ, ଟ୍ରଷ୍ଟର ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ହସ୍ପିଟାଲ ଆଭିମୁଖ୍ୟ ଗ୍ରାମାଞ୍ଚଳରେ ଚକ୍ଷୁ ଚିକିତ୍ସାଳୟର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳ ବହୁ ମୁରବୀ ଯୋଗଦେଇ ଚକ୍ଷୁ ହସ୍ପିଟାଲ ପରେ ଏଠାରେ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରଖିଥିବା ସୂଚନା ଦେଇଥିଲେ। ଏଠାରେ ଚକ୍ଷୁ ହସ୍ପିଟାଲ ପ୍ରତିଷ୍ଠା ହେବା ଫଳରେ ଗୋପୀନାଥପୁର ସମେତ ଅତଲାପୁର, ସାମନ୍ତରାପୁର, ରାଉତରାପୁର, ଅର୍ଥଙ୍ଗା, ମଙ୍ଗରାଜପୁର, ମହେଶ୍ୱରପୁର, ବ୍ରହ୍ମବର୍ଦ୍ଧା, ବରୁମା ଏବଂ ହରିପୁର ଆଦି ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ଗାଁରେ ହେଉଛି କ'ଣ ହେଉଛି, ଲୋକମାନେ ବାହାରକୁ ଚାଲି ଯାଉଛନ୍ତି, କାହିଁକି ତାଙ୍କ ପାଖରେ ଇନକମ୍ ନାହିଁ, ଏଠି ଆଉ ଫେସିଲିଟି ନାହିଁ, ତେଣୁ ଯେଉଁ ଲାଇଫ୍ ବାହାର ସହରରେ ମିଳୁଛି ତାଙ୍କୁ ଏଠି ଯଦି ଆମେ ସେଇ ଟାଇପ୍ର ଲାଇଫ୍ ଆମେ ଏଠି ଦେଇଦେବା, ସେମାନେ ଅଟୋମେଟିକାଲି ଏଠି ରହିବେ ଆଉ ଡେଭଲପମେଣ୍ଟ ବି ହେବ ଏଠି। କିନ୍ତୁ ସେଇଟା ପାଇଁ ହେଲେ କ'ଣ, ଆମକୁ ଗୋଟେ ଇକୋନୋମିକ୍ ନର୍ଭ ସେଣ୍ଟର ତିଆରି କରିବା ପାଇଁ ପଡ଼ିବ। ଇକୋନୋମିକ୍ ନର୍ଭ ସେଣ୍ଟରରେ ମୁଁ ଇକ୍ୱିପ୍ଡ ଅଛି କି ହସ୍ପିଟାଲଟାକୁ ଆମେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ବନେଇ ପାରିବା। ଯଦି ୱାର୍ଲଡ କ୍ଲାସ୍ ହସ୍ପିଟାଲ ବନେଇଲେ ଆଉ ଆମେ କ୍ୱାଲିଟି ସର୍ଭିସ୍ ଦେଲେ, ଆମର ଲୋକ କେଉଁଠିକି ଯିବେ ଅପରେସନ୍ କରିବା ପାଇଁ, ତା ପାଇଁ ମୋର ଚିନ୍ତା ନାହିଁ। କିନ୍ତୁ ଆମେ ମୁଁ ଯେଉଁ ଭାବୁଛି ଯେ 25-30 ବର୍ଷ ଆଗରୁ ଯେମିତି ଫେସିଲିଟି ଆଭେଲେବୁଲ୍ ହେବ ଏଇ ହସ୍ପିଟାଲରେ, ସେହି ସବୁ ଫେସିଲିଟି ଆଭେଲେବୁଲ୍ କରାଇବା। ଏଠି ଯଦି ଗୋଟେ ହସ୍ପିଟାଲ କରାଯାଉଛି, ତା'ର ଗୋଟେ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଅଛି ଯେ ଖାଲି ଆମ ଗାଁ ନୁହେଁ, ସମଗ୍ର ଏରିଆକୁ, ସମଗ୍ର ଯେତେ ଗ୍ରାମବାସୀ ଯେଉଁମାନେ ବାହାର ଗାଁର ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ଦୁଃଖୀ ଦରିଦ୍ର ଯାହା ବି ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଯେମିତି ଆମ କଥା ଉପକୃତ ହେବେ, ଆମେ ଚେଷ୍ଟା କରିବୁ ସେମାନଙ୍କୁ କେମିତି ଗୋଟେ ନୂଆ ଜୀବନ ଦେବା ପାଇଁ, ନୂଆ ପ୍ରସେସରେ ଜୀବନକୁ ଯିବା ପାଇଁ। ଖାଲି ହସ୍ପିଟାଲ କରିବାର ଆମର ଭିଜନ ନୁହେଁ, ୟା ସହିତ ଆହୁରି ବହୁତ ବିଭିନ୍ନ ରକମ ଭିଜନ ବି ଅଛି। ଇଏ ତ ଆରମ୍ଭ ହେଲା, ଆମେ ଖାଲି କହିଲେ ହେବନି, କାମ କରିକି ଦେଖେଇଲେ ହିଁ ଯାହା ଜଣାପଡ଼ିବ। ଧର୍ମଶାଳାରୁ ଚିନ୍ମୟ ନାୟକ, ରିପୋର୍ଟ, ଯାଜପୁର ନ୍ୟୁଜ୍।